ଈଶ୍ୱରଙ୍କ ରାଜ୍ୟର ଶିଷ୍ୟତ୍ୱ କାର୍ଯ୍ୟକ୍ରମରେ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଅଧିବେଶନ 12 ବିଷୟ ସମ୍ପର୍କ। ପ୍ରିୟ ଭାଇ ଭଉଣୀ, ଦ୍ରାକ୍ଷାଲତାର ସମ୍ପର୍କ ଶିକ୍ଷା ଯୀଶୁଙ୍କ ଠାରୁ ପ୍ରାପ୍ତ ହେଉଥିବା ସମୟ ପିତାଙ୍କ ଇଚ୍ଛାରେ ସମର୍ପିତ ହେବା ବିଷୟ ଏହା ମୋ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ପ୍ରିୟ ବନ୍ଧୁ, ଏହି ସମୟରେ ଅଧିବେଶନକୁ ଏକ ପ୍ରାର୍ଥନାର ସହ ଆମେ ଆରମ୍ଭ କରିବା। ଦୟାମୟ ସ୍ୱର୍ଗୀୟ ପ୍ରଭୁ, ଆମେ ତୁମ ନାମକୁ ଧନ୍ୟବାଦ ପ୍ରଶଂସା ମହିମା କରୁଛୁ ପ୍ରଭୁ। ଏ ସୁନ୍ଦର ସମୟ ଦେଲ ଆମମାନଙ୍କୁ ପ୍ରଭୁ। ତୁମର ସେ ଜୀବନ୍ତ ବାକ୍ୟ ଭିତରେ ଆମେ ବୁଝିବା ପାଇଁ ତୁମର ପବିତ୍ର ଆତ୍ମା ଜରିଆ ସାହାଯ୍ୟ କର ପ୍ରଭୁ। ତୁମର ସେ ସମ୍ପର୍କ ବିଷୟ ପ୍ରଭୁ ଆମେ ଅପ୍ରଭୁ କଥୋପକଥନ ଶିଖି ପ୍ରଭୁ, ହଁ ପ୍ରଭୁ, ଆଗକୁ ବଢ଼ିବା ପାଇଁ ତୁମେ ସାହାଯ୍ୟ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଏହି ସମୟରେ ଏକ ଉପାସନା ଗୀତ ବୋଲି ଆମେ ଈଶ୍ୱରଙ୍କର ଉପାସନା କରିବା। ମାଘ ଦିଆଯିବ ଖୋଜ ପାଇବ, ମାଘ ଦିଆଯିବ ଖୋଜ ପାଇବ, ଦୁଆରେ ଆଘାତ କର ଦୁଆର ଖୋଲାଯିବ, ଦୁଆରେ ଆଘାତ କର ଦୁଆର ଖୋଲାଯିବ, ମାଗ ଦିଆଯିବ ଖୋଜ ପାଇବ, ମାଗ ଦିଆଯିବ ଖୋଜ ପାଇବ, ଦୁଆରେ ଆଘାତ କର ଦୁଆର ଖୋଲାଯିବ, ଦୁଆରେ ଆଘାତ କର ଦୁଆର ଖୋଲାଯିବ। ତୁମ ରାଜ୍ୟ ଆସୁ ପ୍ରଭୁ ସାରା ଏ ଜଗତେ, ସେବାର ଧନା ହେଉ ତୁମ ଇଚ୍ଛା ମୋତେ। ତୁମ ରାଜ୍ୟ ଆସୁ ପ୍ରଭୁ ସାରା ଏ ଜଗତେ, ସେବାର ଧନା ହେଉ ତୁମ ଇଚ୍ଛା ମୋତେ। ଯୀଶୁ ଦ୍ରାକ୍ଷାଲତା ପିତା କୃଷକ, ଯୀଶୁ ଦ୍ରାକ୍ଷାଲତା ପିତା କୃଷକ, ତାଙ୍କରି ପାଇଁ ଉତ୍ତମ ଫଳ ହିଁ ଫଳୁଥିବା, ଦୁଆରେ ଆଘାତ କର ଦୁଆର ଖୋଲାଯିବ। କଳ୍ପନା କରନ୍ତୁ ଯେ ଆପଣ ଗୋଟେ ବୃହତ ଦ୍ରାକ୍ଷାଲତାର ଗୋଟେ ଲତା, ଆପଣ କୃଷକର ଇଚ୍ଛା ପ୍ରତି ସମର୍ପିତ ହୋଇ ଦ୍ରାକ୍ଷାଲତାର ମୁଖ୍ୟ ଗଣ୍ଡି ସହିତ ଆପଣ ସଂଯୁକ୍ତ ହୋଇକି ରହିଛନ୍ତି। ଆପଣ କେବଳ ସେଥିରେ କିଛି ନାହିଁ, କେବଳ ସାଧାରଣ ଭାବେ ଖାଲି ଝୁଲି ରହିବାର ଆବଶ୍ୟକ ଅଛି, ଆଉ କିଛି ସେଠି ଆଉ ଆପଣ କରୁନାହାନ୍ତି, କେବଳ ମୁଖ୍ୟ ଗଣ୍ଡିରେ ଆପଣ ଝୁଲିକରି ରହିଛନ୍ତି। ବର୍ତ୍ତମାନ ଯେହେତୁ ଆପଣ ମୁଖ୍ୟ ଗଣ୍ଡିରେ ଝୁଲିକରି ରହିଛନ୍ତି, ମୂଳଠାରୁ ମୁଖ୍ୟ ଗଣ୍ଡିରେ ଦ୍ରାକ୍ଷାଲତାର ସମସ୍ତ ବିଷୟ ସ୍ୱାଭାବିକ ଭାବରେ ଆପଣଙ୍କ ନିକଟକୁ ପ୍ରବାହିତ ହେଉଛି। ଚିନ୍ତା କରନ୍ତୁ, ଏହାର ଜଳ, ଏହାର ପୋଷକ, ପୁଣି ପ୍ରତ୍ୟେକ ବିଷୟ ଆପଣଙ୍କ ନିକଟକୁ ପ୍ରଭାବିତ ହେଉଛି। ଚିନ୍ତା କରନ୍ତୁ, ଆପଣ କେବଳ ଦ୍ରାକ୍ଷାଲତା ସହିତ କେବଳ ଲାଗିକରି ରହିଛନ୍ତି ଓ ଏହାର ଉତ୍ତମ ବିଷୟକୁ ଆପଣ ପାନ କରୁଛନ୍ତି, ପାଉଛନ୍ତି। ଦିନେ ଆପଣ ଏକ ଝିଲମିଲ ଭିତରେ ଆପଣ ଅନୁଭୂତି ହେଉଛି ଆପଣଙ୍କର, ଆପଣ ଜାଣିପାରିଲେ ଯେ ଆପଣ ଧୀରେ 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 ଆପଣ ବଡ଼ ହେଉଛନ୍ତି, ପୁଣି ଛୋଟ ଛୋଟ କ୍ଷୁଦ୍ର ପେନ୍ଥା ପେନ୍ଥା ହୋଇକରି ଫୁଲ ଧରୁଛି, ପୁଣି ଫଳ ଧରିବାଟା ଆରମ୍ଭ ହେଉଛି, ପୁଣି ଆପଣ ଦେଖୁଛନ୍ତି ପାପ ପ୍ରେମ ଗଠୁଛି, ତାପରେ ଦେଖୁଛନ୍ତି ପାପ ଆନନ୍ଦ ଶାନ୍ତି, ତାପରେ ଆସୁଛି ପାପ ଆଉ ଗୋଟେ ବିଷୟ ଆସୁଛି, ଦୀର୍ଘଶିଷ୍ଠତା ଆସୁଛି, ପରୋପକାରିତା ଆସୁଛି, ଭଦ୍ରତା ଆସୁଛି, ତାପରେ ପପ୍ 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 ଏମିତି କରି ଫଳ ଆପଣଙ୍କ ଭିତରେ ଫଳୁଛି, ବିସ୍ପଷ୍ଟତା ମୃଦୁତା ଆତ୍ମସଂଯମ ଆପଣଙ୍କ ଗଛରେ ଫଳୁଛି। ଯେତେବେଳେ ଆପଣ ଚିନ୍ତା କରନ୍ତୁ ଖରାରେ ଆପଣଙ୍କ ଉପରେ ସେ ଖରା ପଡ଼ୁଛି, ପୁଣି ବର୍ଷା ପାଣି ମଧ୍ୟ ଆପଣଙ୍କ ଉପରେ ପଡ଼ୁଛି, ଆପଣଙ୍କ ଉପରେ ଆମମାନେ ଦେଖୁଛୁ ଯେ ଦ୍ରାକ୍ଷାଲତାରୁ ଜୀବନ୍ତ ଜଳ ପୁଣି ସେ ପୋଷକ ଗୁଡ଼ିକ ଆପଣଙ୍କର ଭିତର ଅଂଶ ଦେଇକରି ଭିତର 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 ହେଇକରି ଆପଣ ସେଇଟା ସେ ଉତ୍ତମ ଜଳ ପୁଣି ସେ ପୋଷକ ଗୁଡ଼ିକ ପ୍ରବାହିତ ହେଉଛି।
ଏହା କିପରି ହେଉଛି ଏଇଟା ତ ଆପଣ ଜାଣିପାରୁନାହାନ୍ତି। ଏଥିପାଇଁ ଆପଣଙ୍କୁ କିଛି କରିବାକୁ ମଧ୍ୟ ପଡ଼ୁ ନାହିଁ, ଫଳ ଫଳିବା ପାଇଁ ଆପଣ କିଛି ମଧ୍ୟ କରୁନାହାନ୍ତି। ଆପଣ କେବଳ ଦ୍ରାକ୍ଷାଲତା ସହିତ କେବଳ ଲାଗିକରି ରହିଛନ୍ତି ଓ ଏହାର ଉତ୍ତମ ବିଷୟ ଆପଣ ପାଉଛନ୍ତି। ତାହା ହେଉଛି କୃଷକଙ୍କର ଇଚ୍ଛା, ଯେଉଁ କୃଷକଙ୍କର ଇଚ୍ଛାରେ ମୁଁ ସମର୍ପିତ ହୋଇଅଛି। ପ୍ରାକୃତିକ ଭାବରେ ଜଳ ଉପରୁ ତଳକୁ ପ୍ରବାହିତ ହୋଇଥାଏ, ପୁଣି ବର୍ଷା ପାଣି, ନଦୀ ପାଣି, ନାଳ, ଝରଣା ପାଣି ପ୍ରତ୍ୟେକ ଇତ୍ୟାଦି ସବୁ ଉପରୁ ତଳକୁ ପ୍ରବାହିତ ହୋଇଥାଏ। ଦ୍ରାକ୍ଷାଲତା ବଞ୍ଚିବା ପାଇଁ ଜଳ ଦରକାର, ପାଣି ଦରକାର, ପାଣି ବିନା ଏହା ମରିଯିବ। ଶାଖା ପାଣି ପିଇବାକୁ ହେଲେ ଏହାକୁ ମୁଖ୍ୟ ଗଣ୍ଡିରୁ ପିଇବାକୁ ହେବ, ମୁଖ୍ୟ ଗଣ୍ଡିରୁ ହିଁ ସେ ପାଇବାକୁ ହେବ। ବଞ୍ଚିବାକୁ ଆଉ ପୁଣି ଫଳ ଧାରଣ କରିବାକୁ ହେଲେ ଶାଖାଟି ନିଶ୍ଚିତ ଭାବରେ ପାଣି ପିଇବାକୁ ହେବ। ଆମମାନେ ଯେମିତି ଦେଖୁଛୁ ପ୍ରାକୃତିକ କ୍ଷେତ୍ରରେ ଯେ ପ୍ରକାର, ଆତ୍ମିକ କ୍ଷେତ୍ରରେ ମଧ୍ୟ ସେ ପ୍ରକାର, ଯେହେତୁ ଈଶ୍ୱର ସମସ୍ତ ବିଷୟକୁ ଈଶ୍ୱର ସୃଷ୍ଟି କରିଅଛନ୍ତି। ଆତ୍ମିକ କ୍ଷେତ୍ରରେ ଆମମାନେ ଦେଖୁଛୁ ଜୀବନ୍ତ ଜଳ ଉପରୁ ତଳକୁ, କହିବାକୁ ଗଲେ ଈଶ୍ୱରଙ୍କ ସିଂହାସନରୁ ଯୀଶୁଙ୍କ ଦେଇ ଶାଖାଗୁଡ଼ିକ ବା ଆମମାନଙ୍କ ନିକଟକୁ ପ୍ରବାହିତ ହୋଇଥାଏ। ପୁଣି ଶାଖାଗୁଡ଼ିକ ସିଧାସଳଖ ପାନ କରନ୍ତି ନାହିଁ, ଏହା ମାଟି ଭିତରକୁ ଯାଏ ଏବଂ ଏ ଦ୍ରାକ୍ଷାଲତାର ମୂଳ ଓ ମୁଖ୍ୟ ଗଣ୍ଡିରୁ ସମସ୍ତ ଉତ୍ତମ ବିଷୟ ପାଇ ଶାଖାଗୁଡ଼ିକ ପ୍ରକୃତରେ ମୁଖ୍ୟ ଗଣ୍ଡିରୁ ପାନ କରନ୍ତି, ମୁଖ୍ୟ ଗଣ୍ଡିରୁ ଶାଖାଗୁଡ଼ିକ ପାନ କରିଥାନ୍ତି। ଦେଖନ୍ତୁ, ପ୍ରଥମେ ଜଳକୁ ଚେର ଟାଣୁଛି, ଚେରରୁ ମୁଖ୍ୟ ଗଣ୍ଡିକୁ ଯାଇକରି ତାପରେ ଏ ମୁଖ୍ୟ ଗଣ୍ଡି ଶାଖାଗୁଡ଼ିକକୁ ଜଳ ଦେଇଥାଏ। ଯୀଶୁ ଦ୍ରାକ୍ଷାଲତା, ଯୀଶୁ ମୁଖ୍ୟ ଗଛ, ଆମେ ତାଙ୍କର ଡାଳଗୁଡ଼ିକ, ଆମେ ଯେଉଁ ଯାଏଁ ଯୀଶୁଙ୍କଠାରେ ଆମେ ଲାଗିଛୁ। ତେବେ ଆମମାନେ ଚିନ୍ତା କରିବା, ତେବେ ଏ ବିଷୟରେ ଆମେ ଅଧିକ ଅଧ୍ୟୟନ କରିବା, ଅଧିକ ଜାଣିବା। ଯଦି ଆମେ ଧ୍ୟାନରେ ଶୁଣିବା, ଅଧିକ ଜାଣିବାକୁ ଚାହୁଁଛୁ, ସେ ଦ୍ରାକ୍ଷାଲତା କିଏ, ଡାଳଗୁଡ଼ିକ କିପରି ବଞ୍ଚେ, ଆମେ ଚିନ୍ତା କରିବା। ଯୋହନ ପୁସ୍ତକ ଆମେ ପାଠ କରିବା, ଯୋହନ 15:1-8 ପଦ ପର୍ଯ୍ୟନ୍ତ। ତେବେ ଶ୍ରୋତା ବୃନ୍ଦ, ଧ୍ୟାନରେ ଶୁଣନ୍ତୁ, ମନ ଧ୍ୟାନରେ ଶୁଣନ୍ତୁ, ଯେଉଁମାନେ ବାଇବଲ ଯା ପାଖେ ନାହିଁ ଶୁଣନ୍ତୁ ଧ୍ୟାନରେ। ଯୋହନ 15:1-8, ମୁଁ ପ୍ରକୃତ ଦ୍ରାକ୍ଷାଲତା, ପୁଣି ମୋହର ପିତା କୃଷକ। ମୋଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ ତାହା ସେ କାଟି ପକାନ୍ତି, ଆଉ ଯେକୌଣସି ଶାଖା ଫଳ ଫଳେ ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି। ମୁଁ ତୁମ୍ଭମାନଙ୍କୁ ଯେଉଁ ବାକ୍ୟ କହିଅଛି ସେଥିଯୋଗୁଁ ତୁମ୍ଭେମାନେ ପରିଷ୍କୃତ ହୋଇସାରିଅଛ। ମୋଠାରେ ରୁହ, ସେଥିରେ ମୁଁ ତୁମମାନଙ୍କଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହିଲେ ନିଜରୁ ଫଳ ଫଳି ପାରେ ନାହିଁ, ସେହିପରି ତୁମ୍ଭେମାନେ ମଧ୍ୟ ମୋଠାରେ ନ ରହିଲେ ଫଳ ଫଳି ପାର ନାହିଁ। ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ଯିଏ ମୋଠାରେ ରହେ ଓ ମୁଁ ଯାହାଠାରେ ରହେ ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ। କେହି ଯେବେ ମୋଠାରେ ନ ରହେ ତାହେଲେ ସେ ଶାଖା ପରି ବାହାରେ ପକାଇ ଦିଆଯାଏ ଓ ଶୁଖିଯାଏ, ପୁଣି ଲୋକେ ସେଗୁଡ଼ାକ ଏକାଠି କରି ନିଆଁରେ ପକାଇ ଦିଅନ୍ତି ଓ ସେଗୁଡ଼ାକୁ ପଡ଼ିଯାଏ। ଯଦି ତୁମ୍ଭେମାନେ ମୋଠାରେ ରୁହ ଆଉ ମୋହର ବାକ୍ୟ ତୁମ୍ଭମାନଙ୍କଠାରେ ରୁହେ ତାହେଲେ ଯେକୌଣସି ବିଷୟ ଇଚ୍ଛା କର ତାହା ମାଗ, ଆଉ ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ ହେବ। ତୁମ୍ଭେମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନ୍ୱିତ ହେବେ, ଆଉ ତୁମ୍ଭେମାନେ ମୋହର ପ୍ରକୃତ ଶିଷ୍ୟ ହେବ। ମୋର ଭାଇ ଭଉଣୀମାନେ, ଏବେ ଆମମାନେ ପାଠ କଲୁ, ତେବେ ମୁଁ ଆପଣମାନଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ, କୃଷକ କିଏ, କୃଷକ କିଏ? ଏହି ପଢ଼ିଥିବା ବିଷୟରେ ଆମେ ଜାଣୁଛୁ ଯେ ପିତା ଈଶ୍ୱର ହେଉଛନ୍ତି କୃଷକ। ଅତି ସୁନ୍ଦର କଥା। ଆପଣମାନଙ୍କୁ କ'ଣ ଲାଗୁଛି, କୃଷକ କିଏ ଭଳି ଲାଗୁଛି ଆପଣଙ୍କୁ? ଈଶ୍ୱର। ଅତି ସୁନ୍ଦର। ତେବେ ବର୍ତ୍ତମାନ ଆମେ ଚିନ୍ତା କରିବା, ଦ୍ରାକ୍ଷାଲତା ବିଷୟରେ ଆମେମାନେ କଥା ହେଉଛୁ, ସେ ଦ୍ରାକ୍ଷାଲତାର ମୁଖ୍ୟ ଗଣ୍ଡି କିଏ? ଭାଇ ଆପଣ କୁହନ୍ତୁ। ଦ୍ରାକ୍ଷାଲତାର ମୁଖ୍ୟ ଗଣ୍ଡି ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟ ଦ୍ରାକ୍ଷାଲତାର ମୁଖ୍ୟ ଗଣ୍ଡି ହେଉଛନ୍ତି। ଭଉଣୀମାନେ କିଏ ବୋଲି କହିଲେ? ଯୀଶୁଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟ। ଆଚ୍ଛା, ମୁଁ ଭଉଣୀମାନଙ୍କୁ ପଚାରିବାକୁ ଚାହେଁ, ଦ୍ରାକ୍ଷାଲତାର ମୁଖ୍ୟ ଗଣ୍ଡିରେ ଲାଗିଥିବା ଶାଖା କିଏ? ଆମ୍ଭେମାନେ। ବା କହିବାକୁ ଗଲେ
যেহেতু মু গোটে শাখা মু গোটে শাখা তবে শাখা কোন করতাউছি মুখ্য গন্ডিতে লাগি রহুছি আউ এবে মু আপনাকে পচারিবাকু চাই লাগি রহিবার অর্থ কোন হই পারে লাগি রহিবার অর্থ কোন হই পারে লাগি রহিবার অর্থ যে আমি যদি সেটি লাগি রহিথাও তাহলে গন্ডি সহিত আমার ভালো সম্পর্ক থিব আউ গন্ডি আমাকে সমস্ত বিষয় খানপিনা সব ক্ষেত্রে সে আমাকে সাহায্য করব অতি সুন্দর কথা ভাই মানে আউ কি কোন গাউছন্তি আপনার মতরে লাগি রহিবার অর্থ কোন হই পারে লাগি রহিবার অর্থ হচ্ছে কেবে মধ্যে শাখা ও দ্রাক্ষালতা অলগা ন রহিবা পাই আমানকু কউছন্তি যদ্বারা কি আমি বিনা দ্রাক্ষালতারে আমি ফল ন ফলি পারু সত কথা মুখ্য গন্ডি বিনা মানে ফল ফলি হব নাই ভাই আপন কোন ভাবুছন্তি লাগি রহিবার অর্থ আপনক জীবন পাই কোন অটে লাগি রহিবার অর্থ হেউছি আপন গটে শাখা আপন মুখ্য গন্ডি লাগি রহিবে তার অর্থ কোন আপন পাই লাগি রহিবার অর্থ মোর বুঝিবার শক্তি অনুসারে প্রভুঙ্ক পাখরে আমি রইলে হি আমি ফল ফলি পারু নিশ্চিত ভাবে যদি যীশুঙ্ক পাখরে যদি আমি নথিলে আমি সে পানি পাই পারবা না তো আমি ফল ফলি পারবা না আত্মিক ক্ষেত্রে আগে বড়ি পারবা না ভাই আপন কোন ভাবুছন্তি লাগি রহিবা হলে আলোচনা অনুসারে যদি আমি কথা কইবা তাহলে আমি সম্পর্ক গড়ুছু নিশ্চিত ভাবে কাহিঁকি না সম্পর্ক গড়লে হি আমি রই হউছি ঠিক কথা বনি মানে আপন কোন লাগুছি লাগি রহিবার অর্থ কোন হই পারে প্রভুঙ্ক সেবা করে তাঙ্গ ঠারে লাগিছিল উত্তম উত্তম ফল ফলে নিশ্চিত ভাবে তোমার দান পাইব তবে যদি মানে লাগি রহিবা বলি কইবা তবে যীশু তাঙ্গ ঠারে লাগি রহিবাকু আমমানকু কহন্তি মো ঠারে লাগি রহ বলি যীশু আমমানকু কহন্তি লাগি রহিবা মানে তাঙ্ক সহিত রহিবা যেকোনসি এক স্থানরে বা অবস্থারে কিংবা সম্পর্করে বা আশারে নিরন্তর লাগিকরি রহিবা এমতি নাই লাগিলে আউ খুশি করে পলাই আইলে এমতি হলে বড়ি হব নিরন্তর লাগিকরি রহিবাকু পড়িব তাঙ্ক সহিত বাস করিবাকু পড়িব তাঙ্কর সহিত সহ্য করিবাকু পড়িব অনেক কষ্ট মধ্যে আসবে অনেক খরা মধ্যে বাজিব অনেক বিষয় আছে সবু সময়রে নির্ভরতা নির্ভরতা রহিবা সহ্য মধ্যে করিবাকু পড়িব না কোন বলছেন ভাই হ্যাঁ দেখন্তু তাঙ্ক সহিত উপস্থিতি মধ্যে রহিবাকু পড়িব না মু আজি গোটিন লাগিথিবি কালিকু মু আবসেন্ট থিবি কালিটু মু টিকে বাহারে থিবি এমতি নাই তাঙ্ক সহিত উপস্থিত ভাবে রহিবাকু পড়িব তাঙ্ক সহিত স্থির রহিবাকু পড়িব অবিচলিত নাই লাগি রহিবার অর্থ এমতি মধ্যে স্থির রহিবাকু পড়িব অবা ছিড়া হইকরি রহিবার অছি তাঙ্ক সহিত তবে মু আপনমানকু প্রশ্ন পচারুছি আপনকর জীবনে গোটে প্রশ্ন আসুথিব যে মু কেমিতি রহিবি মু তাঙ্কটারে কেমিতি রহি পারিবি আপন পাখ প্রশ্ন নিশ্চিত ভাবে আসুথিব যে মু কেমিতি তাঙ্কটারে লাগিকরি রহি পারিবি তবে আপনমানকর কিছু বিষয় কুহন্তু আপনমানে কেমিতি তাঙ্কটারে লাগি পারিবি আপনমানে নিজে কেমিতি তাঙ্কটারে লাগি রহি পারিবি কেমিতি করে আপন লাগি রহি পারিবি নম্রতা মন দ্বারা ইয়া স্বভাব দ্বারা প্রকৃত কার্য দ্বারা প্রভুঙ্কর সেই আত্মিক জীবন নিজ হৃদয় বা নিজ জীবনের কার্যকারিতা দ্বারা তাঙ্ক সহিত লাগিকি রহিব তবে আপনকর নিজর হৃদয়ের প্রশ্ন উত্তর দিন্তু নিজে হৃদয় করে কুহন্তু আপন নিজে কেমতি প্রভুঠারে লাগি রহিবে কোন ভাবুছন্তি মু কেমতি লাগি রহিবি বলে আপন ভাবুছন্তি প্রভু যীশু খ্রিস্ট সে যেউ আজ্ঞা পঠাইছন্তি তাঙ্ক কোন তাঙ্ক পুস্তক হিসাবে যদি আমি তাঙ্কর কথা মানি আমি তাঙ্ক পছরে চালিবা তাহলে আমি লাগি রহি পারিবা নিশ্চিত ভাবে আপন মানে এই বিষয়ে চিন্তা করন্তু আমি পাঠ করিছু যে আপন মানে তাঙ্কঠারে লাগি রহিবা পাই চিন্তা করন্তু স্থির ভাবে নিরন্তর তাঙ্ক সহ সবুবেলে রুহন্তু যে কোনসি অবস্থায় রুহন্তু সহ্য করন্তু জীবনরে অনেক দুঃখ কষ্ট আসিব সে গছ প্রতি কেতে বিপদ থাই কেতে কোন আপদ থাই কিন্তু সে সমস্ত বিষয় সহ্য করে যদি সে লাগি রহিব তবে সে ডাল নিশ্চিত ভাবে ফল ফলিব পুনি সে মুখ্য গন্ডির যে ফল যে খাদ্য যে উত্তম বিষয় অছি সে প্রত্যেক উত্তম বিষয়কু সে ডাল পাই পারিব তবে প্রাকৃতিক ভাবে কইবা গলে বঞ্চিবা পাই পুনি ফল ধারণ করিবা পাই আমমানকু খাদ্য পুনি উত্তম পোষক আমমানকু দরকার না কোন লাগুছন্তি বিনা খাদ্যরে আপন ফল ফলি পারবে নাই আপন বিনা পানিরে গছ গটক ফল ফলিব সে বঞ্চি একা হব নাই আরে বঞ্চি একা হব নাই আউ ফল বা কেমতি নাই সত কথা তবে আমমানে আউ অধিক টিকে আলোচনা করিবা দেখিবা আমি যোহন 4 তার 34 পদক আমি পাঠ করিবা যোহন 4 তার 34 পদক আমি পাঠ করিবা দেখিবা ভাই পড়ন্তু
ଯୀଶୁ ସେମାନଙ୍କୁ କହିଲେ, ମୋହର ପ୍ରେରଣକର୍ତ୍ତାଙ୍କ ଇଚ୍ଛା ସାଧନ କରିବା ଓ ତାହାଙ୍କର କାର୍ଯ୍ୟ ସମାପ୍ତ କରିବା, ଏହା ହିଁ ମୋହର ଖାଦ୍ୟ। ଦେଖନ୍ତୁ, ଆମେ କଥା ହେଲୁ ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ, ଉତ୍ତମୋତ୍ତମ ଖାଦ୍ୟ ଆବଶ୍ୟକ। ଯୀଶୁ କହନ୍ତି, ଦେଖନ୍ତୁ ମୋର ଲୋକମାନେ, ଏ ଘଟଣାଟା କେତେବେଳେ ଘଟିଲା ମୁଁ ଆପଣଙ୍କୁ କହିବାକୁ ଚାହେଁ। ଏତିକିବେଳେ ଯୀଶୁ ଜଣେ ବିଜାତୀୟ ସ୍ତ୍ରୀ ସହିତ କଥାବାର୍ତ୍ତା କରୁଛନ୍ତି। ସେ ଅତୀତ ସମୟରେ, ସେ ପୁରୁଣା ସମୟରେ, ଆଗର ସମୟରେ ଜିଉଦି ଗୋଷ୍ଠୀର ଜଣେ ବ୍ୟକ୍ତି ସମୀରଣୀୟ ଗୋଷ୍ଠୀର ଆଉ ଜଣେ ବ୍ୟକ୍ତି ସହିତ କଥାବାର୍ତ୍ତା ଏତେ ହେଉନଥିଲେ। ବିଶେଷ କରି ଆପଣା ଲୋକମାନଙ୍କ ଦ୍ୱାରା ଯେ ସମାଜଚ୍ୟୁତ ଜଣେ ସ୍ତ୍ରୀ ସହିତ କଥାବାର୍ତ୍ତା ହେବା କଥା ନଥିଲା, କିନ୍ତୁ ଯୀଶୁ ଗୋଟେ ସମାଜଚ୍ୟୁତ ସମାଜ ଲୋକ ସେ ସ୍ତ୍ରୀକୁ ବାହାର କରିଥିଲେ। ସେ ସ୍ତ୍ରୀ ନିକଟରେ ସେ ପହଞ୍ଚିଲେ, ତା ସହିତ ଜୀବନ୍ତ ଜଳ ବିଷୟରେ ସେ ଆଲୋଚନା କରୁଛନ୍ତି, କଥାବାର୍ତ୍ତା କରୁଛନ୍ତି। ତା ନିକଟରେ ସେ କିଏ ଓ ଅର୍ଥାତ୍ ସେ ଜୀବନ୍ତ ଜଳର ଉତ୍ସ ବୋଲି ସେ ପ୍ରମାଣ ମଧ୍ୟ ଦେଉଛନ୍ତି, ପ୍ରକାଶ ମଧ୍ୟ କରୁଛନ୍ତି, ମୁଁ ସେଇ ବୋଲି ମଧ୍ୟ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ଯେତେବେଳେ ଯୀଶୁଙ୍କର ଶିଷ୍ୟମାନେ ଫେରିକିରି ଆସିଲେ, ଖାଦ୍ୟ ଆଣିବା ପାଇଁ ଯାଇଥିଲେ, ସେମାନଙ୍କୁ ତାଙ୍କର ଖାଦ୍ୟ କ'ଣ ଓ ଶସ୍ୟ କ୍ଷେତ୍ର ସମ୍ବନ୍ଧରେ ଶିକ୍ଷା ଦେଲେ। ସେମାନେ ଯୀଶୁଙ୍କର ପାଇଁ ଖାଦ୍ୟ ବ୍ୟବସ୍ଥା କରୁଥିଲେ, ସେତେବେଳେ ଯୀଶୁ ସେମାନଙ୍କର ଖାଦ୍ୟ କ'ଣ, ଯୀଶୁଙ୍କର ଶିକ୍ଷା କ'ଣ, ସେ ବିଷୟରେ ଶିଷ୍ୟମାନଙ୍କୁ ସେ ଶିକ୍ଷା ଦେଲେ। ବୁଝିପାରୁଛନ୍ତି ମୋ ଭାଇ ଭଉଣୀମାନେ? ତେବେ ଆପଣମାନେ ଦେଖନ୍ତୁ, ଜଣେ ସମାଜଚ୍ୟୁତ ସ୍ତ୍ରୀ ଜଣଙ୍କ ନିକଟରେ ପହଞ୍ଚି ଆପଣାକୁ ବା ଯୀଶୁ ମୁଁ କିଏ ବୋଲି ତାହା ନିକଟକୁ ପ୍ରକାଶ କରୁଛନ୍ତି, ଓ ଯେଉଁମାନେ ତାଙ୍କୁ ଜାଣିବାର ଆବଶ୍ୟକ ଥିଲା, ଯୀଶୁଙ୍କୁ ଯେଉଁମାନେ ଜାଣିବାର ଜରୁରୀ ଥିଲା, ସେମାନେ ଯେ ଶସ୍ୟ କ୍ଷେତ୍ର, ସେ ଲୋକମାନେ କିଏ ଶସ୍ୟ କ୍ଷେତ୍ର। ପୁଣି ସେ ସମ୍ବନ୍ଧରେ କଥାବାର୍ତ୍ତା କରୁଥିବା ମଧ୍ୟରେ ଯୀଶୁ ତାହାଙ୍କର ଖାଦ୍ୟ କ'ଣ ଅଟେ, ଯୀଶୁ ତାହା ପ୍ରକାଶ କଲେ, ଯେ ମୋହର ଖାଦ୍ୟ କ'ଣ, ଶିଷ୍ୟମାନଙ୍କୁ ସେ ପ୍ରକାଶ କରୁଛନ୍ତି। ତେବେ ଯୀଶୁ ଆପଣଙ୍କର ଖାଦ୍ୟ କ'ଣ ବୋଲି ସେ ପରିପୋଷଣ କଲେ, କ'ଣ ବୋଲି ପ୍ରକାଶ କରୁଛନ୍ତି? ଏଠାରେ ମୋହର ଖାଦ୍ୟ ବୋଲି ଯୀଶୁ କ'ଣ ଏଠି କହୁଛନ୍ତି? ନିଜ ପିତାଙ୍କର ଇଚ୍ଛାକୁ ସାଧନ କରିବା, ଏହା ମୋର ଖାଦ୍ୟ ବୋଲି କହୁଛନ୍ତି। ଭାଇମାନେ କ'ଣ କହୁଛନ୍ତି ଯୀଶୁ? ପରମେଶ୍ୱରଙ୍କ ଆଦେଶକୁ ପୁରା କରିବାଟା ସେ କହୁଛନ୍ତି ମୋର ଖାଦ୍ୟ ବୋଲି। ଅତି ସୁନ୍ଦର, ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରିବା ମୋହର ଖାଦ୍ୟ ବୋଲି କହନ୍ତି ଯୀଶୁ। କହନ୍ତି ଈଶ୍ୱରଙ୍କ ଇଚ୍ଛାକୁ ସାଧନ କରିବା ମୋହର ଖାଦ୍ୟ ବୋଲି। ତେବେ ଏଠାରେ ଆମେମାନେ ଦେଖୁଛୁ ଯେ ଈଶ୍ୱରଙ୍କର ଇଚ୍ଛାକୁ ସାଧନ କରୁଛନ୍ତି କିଏ? ଯୀଶୁ ଖ୍ରୀଷ୍ଟ। ଆପଣ ପ୍ରେରଣକର୍ତ୍ତାଙ୍କର କାର୍ଯ୍ୟକୁ ସମାପ୍ତ କରିବା ହିଁ ମୋର ଖାଦ୍ୟ ବୋଲି ସେ କହନ୍ତି। ମୁଁ ଯେମିତି ଆପଣଙ୍କୁ କହିଲି, ପ୍ରାକୃତିକ ଭାବେ ଯେମିତି, ଆତ୍ମିକ କ୍ଷେତ୍ରରେ ମଧ୍ୟ ସେହିପରି ହିଁ ଅଟେ, ଯେହେତୁ ଈଶ୍ୱର ସମସ୍ତ ବିଷୟକୁ ସୃଷ୍ଟି କଲେ, ଯେହେତୁ ଈଶ୍ୱର ସମସ୍ତ ବିଷୟକୁ ସୃଷ୍ଟି କଲେ। ମୋ ଲୋକମାନେ, ଯେତେବେଳେ ଆମେମାନେ ତାହାଙ୍କର ଉପସ୍ଥିତିରେ, ଉପାସନାରେ କିମ୍ବା ତାହାଙ୍କର ବାକ୍ୟରେ ତାହାଙ୍କ ସହିତ ସମୟ ବିତାଉ, ଭାଇମାନେ ଶୁଣୁଛନ୍ତି ତ, ଭଉଣୀମାନେ, ଯେତେବେଳେ ଆମେ ତାଙ୍କ ସହିତ ସମୟ ବିତାଉ, ଆମମାନେ ଆତ୍ମିକ ଭାବରେ ତାଙ୍କ ସହିତ ସମୟକୁ ବିତାଉଛୁ। ଆତ୍ମିକ ଭାବରେ, ଆତ୍ମିକ ଭାବରେ ଆମେ ତାଙ୍କ ସହିତ ସମୟ ବିତାଉଛୁ। ଆମେମାନେ ଆତ୍ମିକ ଭାବରେ ଆମମାନଙ୍କର ପିତାଙ୍କର ଇଚ୍ଛା ନିକଟରେ ଆମମାନେ ସମର୍ପିତ ହୋଇଥାଉ। ଆତ୍ମିକ ଭାବରେ ଆମମାନଙ୍କର ପିତା ଈଶ୍ୱରଙ୍କର ଇଚ୍ଛାରେ ଆମମାନେ ସମର୍ପିତ ହୋଇଥାଉ। ପୁଣି ତାହାଙ୍କଠାରୁ ସମସ୍ତ ମଙ୍ଗଳଦାନ, ସବୁ ମଙ୍ଗଳଦାନ ପ୍ରାପ୍ତ ହୋଇ ତାଙ୍କର ଆତ୍ମାଙ୍କ ଦ୍ୱାରା ପ୍ରତ୍ୟେକ ଦିନ ଅଧିକରୁ ଅଧିକ ଆମମାନେ ପରିବର୍ତ୍ତିତ ହେଉଛୁ, ରୂପାନ୍ତରିତ ଆମମାନେ ହେଉଛୁ। କେମିତି ଭାଇମାନେ? ମୁଁ କ'ଣ କହିଲି, ତାଙ୍କଠାରେ ଆମମାନେ କ'ଣ ବିତାଉଛୁ? ସମୟକୁ ବିତାଉଛୁ। କିଭଳି ଆମେ ସମୟ ବିତାଉଛୁ ତାଙ୍କଠାରେ? ଉପାସନାରେ, ଉପାସନାରେ, ବାକ୍ୟରେ, ବାକ୍ୟରେ, ପ୍ରାର୍ଥନାରେ ତାଙ୍କ ସହିତ ସମୟ ବିତାଉଛୁ। ନିଶ୍ଚିତ ଭାବରେ ତାଙ୍କର ଉପସ୍ଥିତି ସମୟ ବିତାଉଛୁ। ଭାଇ ଆପଣ କ'ଣ ଭାବୁଛନ୍ତି, ଆତ୍ମିକ ଭାବରେ ଆମେ କେମିତି ସମୟ ବିତାଉଛୁ? ବାକ୍ୟ ପଠନ କଲା ସମୟରେ ମଧ୍ୟ? ନିଶ୍ଚିତ ଭାବରେ। ଦେଖନ୍ତୁ, ଯେତେବେଳେ ଆମେ ଖ୍ରୀଷ୍ଟଙ୍କ ସହିତ ଆମେ ଆପଣା ସମୟ ବିତାଉଛୁ, ତେବେ ଆମମାନେ ଈଶ୍ୱରଙ୍କର ଇଚ୍ଛା ନିକଟରେ ଆମେ ନିଜକୁ ସମର୍ପିତ କରୁଛୁ। କାରଣ ଈଶ୍ୱରଙ୍କ ଇଚ୍ଛା ଏହା ଯେ ଆମମାନେ ମୁଖ୍ୟ ଗଣ୍ଡି ସହ ଆମମାନେ ଲାଗିକରି ରହୁ। ସେ ମୁଖ୍ୟ ଗଣ୍ଡି କିଏ ଆମେ ପଡ଼ିଗଲୁ? ଯୀଶୁ ଖ୍ରୀଷ୍ଟ। କୃଷକ ଚାହାନ୍ତି ଯେ ମୋର ଡାଳ ସବୁ ମୁଖ୍ୟ ଗଣ୍ଡିରୁ ସହ ଲାଗିକରି ରୁହନ୍ତୁ। କୃଷକ କିଏ? ପିତା।
ମୁଖ୍ୟ ଗଣ୍ଡି କିଏ ଯୀଶୁ, ଶାଖା କିଏ ଆମ୍ଭେ ମାନେ, ଈଶ୍ୱର କ'ଣ ଚାହାନ୍ତି ଯେ ହଁ ଫଳ ଫଳିବା ଚାହାନ୍ତି ସେ ଈଶ୍ୱର ଶାଖା ମାନ ଠାରୁ କ'ଣ ଚାହାନ୍ତି ଫଳ ଫଳିବା ପୁଣି ଏ ଶାଖା ମାନେ ଯେ ମୁଖ୍ୟ ଗଣ୍ଡିରେ ଲାଗି ରହନ୍ତୁ ଏଇଟା ଚାହାନ୍ତି। ତେବେ ଯେତେବେଳେ ଆମେ ଯୀଶୁ ଖ୍ରୀଷ୍ଟଙ୍କର ଉପସ୍ଥିତିରେ ଉପାସନାରେ ଆମେ ସମୟ କ୍ଷେପଣ କରୁଛୁ, ପୁଣି ତାଙ୍କର ବାକ୍ୟ ସହିତ ଯେତେବେଳେ ଆମେ ସମୟ ବିନିମୟ କରୁଛୁ, ତେବେ ଆମେ ଆତ୍ମିକ ଭାବରେ ଆମେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆମେମାନେ ଲାଗିକରି ରହୁଛୁ, ଯାହାକି ଈଶ୍ୱରଙ୍କର ଇଚ୍ଛା ଅଟେ। ପୁଣି ତହିଁ ସକାଶୁ ଆମମାନେ ଈଶ୍ୱରଙ୍କ ଠାରୁ ସମସ୍ତ ମଙ୍ଗଳ ଦାନ ଆମମାନେ ପ୍ରାପ୍ତ ହୋଇ ଆତ୍ମାଙ୍କ ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନେ ଦିନକୁ ଦିନ ଅଧିକରୁ ଅଧିକ ରୂପାନ୍ତରିତ ପରିବର୍ତ୍ତିତ ହେଉଛୁ ହୋଇଥାଉ। ଯେତେବେଳେ ଆମମାନେ ଯୀଶୁଙ୍କ ଠାରୁ ମଙ୍ଗଳ ଦାନ ପ୍ରାପ୍ତ ହୋଇ ପିତା ଈଶ୍ୱରଙ୍କ ଇଚ୍ଛା ନିକଟରେ ଆମେ ଯେତେବେଳେ ଆମେ ନିଜକୁ ସମର୍ପିତ କରିଥାଉ, ମୋର ଭାଇ ଭଉଣୀମାନେ ଆପଣମାନଙ୍କୁ ପ୍ରଶ୍ନ, ଯେତେବେଳେ ଆମମାନେ ଯୀଶୁ ଖ୍ରୀଷ୍ଟଙ୍କଠାରୁ ମଙ୍ଗଳ ଦାନ ପାଇ ପିତାଙ୍କର ଇଚ୍ଛା ନିକଟ ସମର୍ପିତ ହୋଇଥାଉ, ଆମମାନେ କାହାର ପ୍ରତିମୂର୍ତ୍ତିରେ ରୂପାନ୍ତରିତ ହୋଇଥାଉ? ଯେତେବେଳେ ଆମେ ପିତା ଈଶ୍ୱରଙ୍କର ଇଚ୍ଛା ଅନୁସାରେ ସମର୍ପିତ ହୋଇକରି ଆମମାନେ ମଙ୍ଗଳ ଦାନ ପ୍ରାପ୍ତ ହୋଇଥାଉ, ପୁଣି ପିତାଙ୍କର ଇଚ୍ଛା ନିକଟରେ ଆମେ ସମର୍ପିତ ହୋଇଥାଉ, ତେବେ ଆମେ କାହାର ପ୍ରତିମୂର୍ତ୍ତିରେ ଆମମାନେ ରୂପାନ୍ତରିତ ହୋଇଥାଉ? ଆମେ ଯୀଶୁଙ୍କ ପ୍ରତିମୂର୍ତ୍ତିରେ ରୂପାନ୍ତରିତ ହୋଇଥାଉ। ଅତି ସୁନ୍ଦର, ଯଦି ଆମେ ପଢ଼ିବା ଏ ସଠିକ୍ ଉତ୍ତରକୁ ଯଦି ଆମେ ପଢ଼ିବା ଦ୍ୱିତୀୟ କରନ୍ତୀୟ 3:17-18 ଯଦି ଆମେ ପାଠ କରିବା, ଶ୍ରୋତା ଭାଇମାନେ ଭଉଣୀମାନେ ଧ୍ୟାନରେ ଶୁଣନ୍ତୁ, ପଢ଼ନ୍ତୁ ଭାଇ। ଦ୍ୱିତୀୟ କରନ୍ତୀୟ 3:17-18 ପ୍ରଭୁ ଆତ୍ମା ଅଟନ୍ତି, ଆଉ ଯେଉଁଠାରେ ପ୍ରଭୁଙ୍କ ଆତ୍ମା ସେଠାରେ ସ୍ୱାଧୀନତା, କିନ୍ତୁ ଆମ୍ଭେମାନେ ସମସ୍ତେ ଅନାଚ୍ଛାଦିତ ମୁଖରେ ଦର୍ପଣରେ ଦେଖିବା ପରି ପ୍ରଭୁଙ୍କ ଗୌରବ ଦେଖୁ ଦେଖୁ ଗୌରବଯୁକ୍ତ ଅବସ୍ଥାରୁ ଅଧିକ ଗୌରବଯୁକ୍ତ ଅବସ୍ଥା ପ୍ରାପ୍ତ ହୋଇ ତାହାଙ୍କ ସେହି ମୂର୍ତ୍ତିରେ ପରିବର୍ତ୍ତିତ ହେଉଅଛୁ। ଯେଣୁ ପ୍ରଭୁ ଯେ କି ଆତ୍ମା ତାହାଙ୍କ ଠାରୁ ଏହିସବୁ ହେଉଅଛି। ଦେଖନ୍ତୁ ଆମେ କାହାର ପ୍ରତିମୂର୍ତ୍ତିରେ ଆମେ ରୂପାନ୍ତରିତ ହେଉଛୁ, ଯୀଶୁ ମୁଖ୍ୟ ଗଣ୍ଡିର ପରି ସ୍ୱଭାବ ଆମମାନଙ୍କର ଡାଳରେ ଦେଖାଯାଉଛି, କାରଣ ଆମମାନେ ସମୟ ବିତାଉଛୁ ମୁଖ୍ୟ ଗଣ୍ଡିର ସହିତ। ଯୀଶୁଙ୍କ ସହିତ ଆମେ ସମୟ ବିତାଇବା ଦ୍ୱାରା ଆମେ ଯୀଶୁଙ୍କର ପରି ଦିନକୁ ଦିନ ଅଧିକରୁ ଅଧିକ ଆମମାନେ ଯୀଶୁଙ୍କ ପରି ରୂପାନ୍ତରିତ ହେଉଛୁ। ହାଲେଲୁୟା। ତେବେ ମୋର ଲୋକମାନେ, ଯଦି ଆମମାନେ ପିତାଙ୍କର ଇଚ୍ଛା ନିକଟରେ ଆମେ ନିଜକୁ ସମର୍ପିତ କରିବା, ଯଦି ତାଙ୍କ ନିକଟରେ ସମର୍ପିତ ହୋଇ ଯଦି ଆମେ ଜୀବନ ଜଳ ପାଳନ କରୁ, ତେବେ ଆମମାନଙ୍କର ଜୀବନରେ କ'ଣ ଘଟିବ ବୋଲି ଆପଣମାନେ ଭାବୁଛନ୍ତି? ଯୀଶୁ କ'ଣ ଘଟିବ ବୋଲି ଘୋଷଣା କରିଛନ୍ତି? ଯଦି ଆମେ ପିତାଙ୍କ ନିକଟରେ ଆମେ ସମର୍ପିତ ହୋଇ ଜୀବନ୍ତ ଜଳ ପାନ କରୁ, ତେବେ ଆମମାନଙ୍କର କ'ଣ ଘଟିବ, କେଉଁ ବିଷୟ ଘଟିବ ବୋଲି ଯୀଶୁ ଘୋଷଣା କରିଛନ୍ତି? ଯଦି ଆମେ ତାଙ୍କଠାରୁ ସମର୍ପିତ ହେବା କେଉଁ ବିଷୟ ଘଟିବ? ଉତ୍ତମ ଫଳ ଫଳିପାରୁ। ବାହ ଭାଇମାନେ, ଆପଣ କ'ଣ ଭାବୁଛନ୍ତି? ଉତ୍ତମ ଫଳ ଫଳିକି ନିଜର ସ୍ୱଭାବ ପରିବର୍ତ୍ତନ ହୋଇଥାଏ ନିଶ୍ଚିତ ଭାବରେ। ଆପଣମାନେ ଭଉଣୀମାନେ କ'ଣ ଭାବୁଛନ୍ତି? ପିତାଙ୍କର ଇଚ୍ଛାକୁ ସାଧନ କରି ପାରୁ ବୋଲି। ହଁ ଭାଇ ଭଉଣୀମାନେ, ଆପଣ କ'ଣ ଚିନ୍ତା କରୁଛନ୍ତି, କ'ଣ ଘଟିବ ଯଦି ଆମେ ଈଶ୍ୱରଙ୍କ ଇଚ୍ଛା ନିକଟରେ ଆମମାନେ ସମର୍ପିତ ହେବା, ପୁଣି ଜୀବନ୍ତ ଜଳକୁ ପାନ କରିବା? ଉତ୍ତମ ଫଳ ଫଳିପାରିବା ନିଶ୍ଚିତ କଥା। ଯଦି 15:8 ଯଦି ପଢ଼ିବା, ଯୋହନ 15:8 ଯଦି ପଢ଼ିବା, ତେବେ ଆମମାନେ ଜାଣିପାରିବା। ଭାଇ ପଢ଼ନ୍ତୁ। ତୁମ୍ଭେମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନିତ ହେବେ, ଆଉ ତୁମ୍ଭେମାନେ ମୋହର ପ୍ରକୃତ ଶିଷ୍ୟ ହେବ। ଦେଖନ୍ତୁ, ଫଳ ନିଶ୍ଚୟ ଫଳିବ, ପୁଣି ଗୌରବାନ୍ୱିତ କିଏ ହେବେ? ଆମମାନଙ୍କର ପିତା ଆମମାନଙ୍କର ଈଶ୍ୱର ଗୌରବାନ୍ୱିତ ହେବେ, ସେ ଗୌରବ ପ୍ରାପ୍ତ ହେବେ ଆମମାନେ ଫଳ ଫଳିଲେ। ଯଦି ଆମେ ପିତାଙ୍କ ଇଚ୍ଛା ନିକଟରେ ଆମମାନେ ସମର୍ପିତ ହେବା, ତେବେ ଫଳ ଆମେ ନିଶ୍ଚୟ ଫଳ ଫଳିବା। ଯେହେତୁ ପ୍ରାକୃତିକ କ୍ଷେତ୍ରରେ ଯେମିତି ପ୍ରାକୃତିକ ଭାବରେ ଯେମିତି ଆତ୍ମିକ ଭାବରେ ମଧ୍ୟ ସେମିତି, ଯେହେତୁ ଈଶ୍ୱର ପ୍ରାକୃତିକକୁ ମଧ୍ୟ ସୃଷ୍ଟି କଲେ ଆତ୍ମିକ ବିଷୟକୁ ମଧ୍ୟ ସୃଷ୍ଟି କଲେ, ସମସ୍ତ ବିଷୟକୁ କେବଳ ଈଶ୍ୱର ସୃଷ୍ଟି କଲେ, ତେଣୁକରି ପ୍ରତ୍ୟେକ ବିଷୟ ସମାନ ପରି ଯାଏ। ତେବେ ଯେତେବେଳେ ଆମେ ମାନେ ପିତାଙ୍କୁ ଇଚ୍ଛା ନିକଟରେ ସମର୍ପିତ ହୋଇ ତାଙ୍କର ଉପସ୍ଥିତିରେ ପ୍ରତ୍ୟେକ ଦିନ ତାଙ୍କର ମୁଖ୍ୟ ଗଣ୍ଡିରୁ ଆମେ ପାନ କରୁ, ଯୀଶୁଙ୍କର
ଦ୍ୱାରା ଆମେ ଯେତେବେଳେ ସେ ଜଳକୁ ଆମେ ଜୀବନ୍ତ ଜଳକୁ ଆମେ ଆମେ ପାନ କରିଥାଉ, ଯେତେ ପାନ ଆମେ କରୁ, ପବିତ୍ର ଆତ୍ମା ଅଧିକରୁ ଅଧିକ ଆମମାନଙ୍କୁ ଖ୍ରୀଷ୍ଟଙ୍କ ପରି ହେବା ନିମନ୍ତେ ଆମମାନଙ୍କୁ ପରିବର୍ତ୍ତିତ କରନ୍ତି। ମାତ୍ର ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଦିନକୁ ଦିନ ସଂଯୁକ୍ତ ରହି ଜୀବନ୍ତ ଜଳକୁ ପାନ କରିବା ଦରକାର, ପିଇବାକୁ ପଡ଼ିବ, ପାନ କରିବାକୁ ପଡ଼ିବ ମୋର ଲୋକମାନେ। ତେବେ ପବିତ୍ର ଆତ୍ମା ଆମମାନଙ୍କୁ କ'ଣ କରିବେ? ଅଧିକରୁ ଅଧିକ ବଢ଼ାଇବେ, ଶକ୍ତି ଦେବେ, କାହାର ପରି ବନାଇବେ? ଯୀଶୁଖ୍ରୀଷ୍ଟଙ୍କ ପରି, ଯୀଶୁଖ୍ରୀଷ୍ଟଙ୍କ ପରି ବନାଇବେ। ମୁଖ୍ୟ ଗଣ୍ଡିର ଯେଉଁ ସବୁ ଜିନିଷ ଡାଳକୁ ମଧ୍ୟ ସେ ସବୁ ଜିନିଷ ଆସିବ। ତେବେ ମୋର ଲୋକମାନେ, ତେବେ ତାହାଙ୍କର ବା ଖ୍ରୀଷ୍ଟଙ୍କର ଚରିତ୍ର କାହାର ଚରିତ୍ର ହେଇଯିବ? ଖ୍ରୀଷ୍ଟଙ୍କ ଚରିତ୍ର ଆମମାନଙ୍କ ଚରିତ୍ର ପରି, ଖ୍ରୀଷ୍ଟଙ୍କ ସ୍ୱଭାବ ଆମ ସ୍ୱଭାବ ପରି, ଖ୍ରୀଷ୍ଟଙ୍କର ପବିତ୍ରତା ଆମମାନଙ୍କ ପବିତ୍ରତା, ଖ୍ରୀଷ୍ଟଙ୍କର ଯାହା ଆମର ଯାହା। ନିଶ୍ଚିତ ଭାବରେ ଯେହେତୁ ଆମମାନେ ଈଶ୍ୱରଙ୍କ ଠାରୁ ଖ୍ରୀଷ୍ଟଙ୍କ ଠାରୁ ଆମମାନେ ପ୍ରତ୍ୟେକ ଦିନ ସବୁବେଳେ ଆମେ ପାନ କରୁଛୁ। ମୋର ଲୋକମାନେ, ଖ୍ରୀଷ୍ଟଙ୍କର ଚରିତ୍ର ଆମମାନଙ୍କର ଚରିତ୍ର ହେଇଯାଏ, ଆମମାନଙ୍କର ମଧ୍ୟରେ ଖ୍ରୀଷ୍ଟଙ୍କର ଚରିତ୍ର ଦେଖାଯାଏ। ଦେଖନ୍ତୁ, ଯୀଶୁ ରୂପ ବୃକ୍ଷ ଯୀଶୁ ରୂପ ଫଳକୁ ପରିବର୍ତ୍ତନ କରିଥାଏ, ଉତ୍ପନ୍ନ କରେ, ଠିକ କଥା। ଯୀଶୁ ରୂପ ଫଳ କେଉଁଠୁ ଆସିଥାଏ? ଯୀଶୁ ରୂପ ବୃକ୍ଷରୁ ଆସିଥାଏ, ଯେମିତି ଆମ୍ବ ଗଛରୁ ଫଳିଥାଏ, ଯାହା ଆତ୍ମାଙ୍କର ଫଳ ଅଟେ। ଯୀଶୁ ରୂପ ଗଛରୁ ଆତ୍ମାଙ୍କର ଫଳ ଫଳିଥାଏ। ମୋର ଲୋକମାନେ, ଯେତେବେଳେ ଆମମାନେ ପିତା ଈଶ୍ୱରଙ୍କ ଇଚ୍ଛା ନିକଟରେ ନିଜକୁ ସମର୍ପିତ କରିଥାଉ, ଆମେମାନେ କ'ଣ କ'ଣ ଆତ୍ମିକ ଫଳ ଫଳିବା ଓ କେଉଁ କେଉଁ ସ୍ୱର୍ଗୀୟ ଗୁଣ, ଦୈବିକ ଗୁଣ ଅବା ଯୀଶୁଙ୍କର ଗୁଣାବଳୀ ଆମେ ପ୍ରାପ୍ତ ହେଇଥାଉ, କେଉଁ କେଉଁ ଫଳ ଆମେ ଫଳିଥାଉ, ଯଦି ଆମେ ଚିନ୍ତା କରିବା ଗାଲାତୀୟ 5 ତା'ର 22 ଏବଂ 23 ଆମେ ଜାଣିପାରିବା। ଯଦି ଆମେ ଈଶ୍ୱରଙ୍କ ନିକଟରେ ଆମେ ସମର୍ପିତ ହେବା, ତେବେ ଆମେ କି କି ପ୍ରକାର ଫଳ ଆମେ ଫଳିଥାଉ, ଭାଇ ଉଚ୍ଚ ସ୍ୱରରେ ପାଠ କରିଦେବେ। ତେବେ ଶ୍ରୋତା ଭାଇ ଭଉଣୀମାନେ ଧ୍ୟାନରେ ଶୁଣନ୍ତୁ, କିନ୍ତୁ ଆତ୍ମାଙ୍କ ଫଳ ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପର ଉପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଓ ଆତ୍ମସଂଯମ, ଏହି ସମସ୍ତ ବିରୁଦ୍ଧରେ କୌଣସି ମଶାଙ୍କ ବ୍ୟବସ୍ଥା ନାହିଁ। ଅତି ସୁନ୍ଦର କଥା। ତେବେ ମୁଁ ଆପଣମାନଙ୍କୁ ଗୋଟିଏ ସୁନ୍ଦର ପ୍ରଶ୍ନ ପଚାରିବାକୁ ଚାହେଁ, ଶୁଣିବା ଲୋକ ଧ୍ୟାନରେ ଉତ୍ତର ଦିଅନ୍ତୁ, ଏହିସବୁ ଫଳକୁ କିଏ ଉତ୍ପନ୍ନ କରେ? କିଏ ଉତ୍ପନ୍ନ କରେ? ଆମେମାନେ। ଆଉ ଏ ଫଳକୁ କିଏ ଉତ୍ପନ୍ନ କରିପାରନ୍ତି? ଯୀଶୁଖ୍ରୀଷ୍ଟ, ଯୀଶୁଖ୍ରୀଷ୍ଟ ଏହି ଫଳକୁ କୃଷକ ଉତ୍ପନ୍ନ କରନ୍ତି, ଏବଂ ସେହି କୃଷକ ହେଉଛନ୍ତି ପିତା ଈଶ୍ୱର, ସେ ଯୀଶୁଙ୍କ ଦେଇ ଆମ ଜୀବନରେ ଫଳ ଉତ୍ପନ୍ନ କରନ୍ତି। ନିଶ୍ଚିତ ଭାବରେ ଭାଇ ଠିକ କଥା କହିଛନ୍ତି, ଫଳ ଫଳିବାର କାର୍ଯ୍ୟ ଆମର ନୁହେଁ, ଫଳ ଫଳାନ୍ତି ସେ ଆମମାନଙ୍କର ଜୀବନରେ, ଈଶ୍ୱର ଫଳ ଫଳାନ୍ତି ଆମମାନଙ୍କର କୃଷକ, ଯୀଶୁ ଖ୍ରୀଷ୍ଟଙ୍କ ଦେଇ ପବିତ୍ର ଆତ୍ମାଙ୍କ ଦ୍ୱାରା ଏ ଫଳ ସବୁ ଫଳାନ୍ତି। ମୋର ଲୋକମାନେ ବୁଝିପାରିଲେ, ଫଳ ଫଳାନ୍ତି କିଏ? କୃଷକ। କୃଷକଙ୍କର ଇଚ୍ଛା ଏହା, କୃଷକ ଯାହା ଚାହିଁଲେ ତାହା ସେ କରିପାରିବେ, ସେ ଆମମାନଙ୍କର ଜୀବନରେ ଫଳ ଫଳାନ୍ତି ଯୀଶୁଖ୍ରୀଷ୍ଟଙ୍କ ଦେଇ ପବିତ୍ର ଆତ୍ମାଙ୍କ ଦ୍ୱାରା। ଯେତେବେଳେ ଆମମାନେ ଈଶ୍ୱର ଯେ ଆମମାନଙ୍କୁ କେତେ ପ୍ରେମ କରନ୍ତି ତା'ର ଯେତେବେଳେ ଏ ପ୍ରକାଶନକୁ ଯଦି ଆମେ ପାଉଛୁ, ପୁଣି ତାଙ୍କର ଉପସ୍ଥିତିରେ ଆମମାନଙ୍କର ପିତାଙ୍କର ଇଚ୍ଛା ନିକଟରେ ଆମେ ଯେତେବେଳେ ଆମେ ସମର୍ପିତ ହେଉଛୁ, ତେବେ ସେ ଆମମାନଙ୍କ ନିକଟରେ ଅଧିକ ଭାବରେ ନିଜକୁ ପ୍ରକାଶ କରିବେ। ଯେହେତୁ ଈଶ୍ୱରଙ୍କର ଏହା ଇଚ୍ଛା ଓ ଆମମାନେ ଈଶ୍ୱରଙ୍କ ପୂର୍ଣ୍ଣତାରେ ପରିପୂର୍ଣ୍ଣ ହେବା ବୋଲି ଏହା ଈଶ୍ୱରଙ୍କର ଇଚ୍ଛା ଅଟେ। ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଆମେମାନେ ପାଇଲା ପରେ ପୁଣି ପିତାଙ୍କର ଇଚ୍ଛା ନିକଟରେ ସମର୍ପିତ ହୋଇ ଯେତେବେଳେ ଆମମାନେ ପ୍ରତ୍ୟେକ ଦିନ ତାଙ୍କର ଉପସ୍ଥିତିରେ ଆମେ ଯେତେବେଳେ ରହିବା, ସେ ଆମମାନଙ୍କୁ ପରିବର୍ତ୍ତିତ କରିବେ। କ'ଣ କରିବେ ଭାଇମାନେ, ଭଉଣୀମାନେ? କାହାକୁ ପରିବର୍ତ୍ତିତ କରିବେ? କେତେବେଳେ? ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କ ଠାରେ ଲାଗିଥିବା। ମାସକୁ ଥରେ, ବର୍ଷକୁ ଥରେ, ନା କେମିତି? ସବୁଦିନ, ପ୍ରତ୍ୟେକ ଦିନ, ପ୍ରତି ମୁହୂର୍ତ୍ତରେ। କାହାର ଇଚ୍ଛା ଅନୁଯାୟୀ? ଈଶ୍ୱରଙ୍କର ଇଚ୍ଛା ଅନୁଯାୟୀ ଆମେ କ'ଣ ହେଇକରି
ସମର୍ପିତ ହୋଇକରି କାହାର ଇଚ୍ଛା ନିକଟରେ ଆମେ ସମର୍ପିତ ହେବା ପିତାଙ୍କୁ ଈଶ୍ୱରଙ୍କ ଇଚ୍ଛା ନିକଟରେ ଆମେ ସମର୍ପିତ ହେଲେ ପ୍ରତିଦିନ ଯଦି ଆମେ ତାଙ୍କର ଉପସ୍ଥିତ ରହିବୁ ତେବେ ପିତା ଆମମାନଙ୍କୁ କ'ଣ କରିବେ ପରିବର୍ତ୍ତିତ କରିବେ କାରଣ ଏହା ତାଙ୍କର ଇଚ୍ଛା ଯେ ଆମମାନେ ତାଙ୍କଠାରେ ଲାଗି ରହୁ ପରିବର୍ତ୍ତିତ ହେଉ ତେବେ ମୋର ଭାଇ ଭଉଣୀମାନେ ଆଜି ଆପଣ ଏଇ ଅଧିବେଶନଟା ଶୁଣିଲେ ଅଧିବେଶନଟି ସମ୍ପର୍କ ଉପରେ ରହିଲା ଯେ ପିତା କିଏ ଅଟନ୍ତି କୃଷକ ପୁଣି ଆମମାନଙ୍କର ପ୍ରିୟ ଯୀଶୁ କିଏ ଦ୍ରାକ୍ଷାଲତା ପୁଣି ଶାଖା ଗୁଡ଼ିକ କିଏ ଅତି ସରଳ ଭାବରେ ଆମମାନେ ବୁଝିବାକୁ ଗଲେ ଆମେ ଯେଉଁ ଯାଏଁ ଦ୍ରାକ୍ଷାଲତାରେ ଲାଗିଛୁ ଯେଉଁ ଯାଏଁ ଆମେ ଗଛରେ ଲାଗିଛୁ ଡାଳ ଭାବରେ ତେବେ ଆମେ ସେ ଯାଏଁ ଆମମାନେ ଫଳ ଫଳୁଥିବୁ ସେ ଯାଏଁ ଉତ୍ତମ ବିଷୟ ଆମେ ପାଉଥିବୁ ସେ ଯାଏଁ ଆମେ ସେ ମୁଖ୍ୟ ଗୁଣରୁ ଆମେ ଜଳକୁ ଆମେ ପ୍ରାପ୍ତ ହେଉଥିବୁ କୃଷକ ଫଳ ଉତ୍ପନ୍ନ କରନ୍ତି କାହା ଦେଇକରି ଯୀଶୁଙ୍କୁ ଦେଇ ପବିତ୍ର ଆତ୍ମାଙ୍କ ଦ୍ୱାରା ତେବେ ଆମମାନଙ୍କର କାର୍ଯ୍ୟ କ'ଣ ହେବାର ଅଛି ଭାଇମାନେ ଆମମାନେ କ'ଣ କରିବା ଫଳ ଫଳିବା ପାଇଁ ଆମେ କ'ଣ କରିବା ତାଙ୍କଠାରେ ଲାଗିଥିବା ସବୁଦିନ ପ୍ରତ୍ୟେକ ମୁହୂର୍ତ୍ତରେ ନିଶ୍ଚିତ ଭାବରେ ଆମର ଗୋଟେ ସମର୍ପିତ ଜୀବନ ହେବା ଆବଶ୍ୟକ କାହା ଇଚ୍ଛାରେ ଆମେ ସମର୍ପିତ ହେବା ଇଚ୍ଛା ନିକଟରେ ଆମମାନେ ସମର୍ପିତ ହେଇକରି ଆମମାନେ ନିତ୍ୟ ଯୀଶୁଙ୍କ ଠାରୁ ଆମେ କ'ଣ କରିବା ପାନ କରିବା ପବିତ୍ର ଆତ୍ମାଙ୍କଠାରୁ ଆମେ ପାନ କରିବା ନିତ୍ୟ ପ୍ରତ୍ୟେକ ଦିନ ଆମେ ଯେତେବେଳେ ପାନ କରିବୁ ପବିତ୍ର ଆତ୍ମାମାନଙ୍କୁ ଖ୍ରୀଷ୍ଟଙ୍କ ସଦୃଶ୍ୟ ଦିନକୁ ଦିନ ବନେଇବେ ଆମମାନଙ୍କର ସ୍ୱଭାବ ଖ୍ରୀଷ୍ଟଙ୍କ ପରି ହେବ ପୁଣି ଖ୍ରୀଷ୍ଟଙ୍କ ଚରିତ୍ର ଆମମାନଙ୍କର ଚରିତ୍ର ହେବ ଶ୍ରୋତା ବୃନ୍ଦ ପୁଣି ଭାଇ ଭଉଣୀମାନେ ଆମେ ଯେଉଁ ଆଲୋଚନା କରୁଛୁ ତେବେ ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ ଏହି ଅଧିବେଶନରେ ଆପଣ ଈଶ୍ୱରଙ୍କର କେଉଁ ଏକ ବିଷୟରେ ଆପଣମାନେ ଶିକ୍ଷା ଲାଭ କଲେ ଗୋଟେ ବିଷୟ କୁହନ୍ତୁ କେଉଁ ବିଷୟ ଆପଣ ଶିକ୍ଷା ଲାଭ କଲେ ଈଶ୍ୱରଙ୍କର ବିଷୟରେ କେଉଁ ଏକ ବିଷୟ ଶିକ୍ଷା ଲାଭ କଲେ ଈଶ୍ୱରଙ୍କ ଠାରେ ଆମେ କିଭଳି ଲାଗି ରହିବା ସେ ବିଷୟରେ ଶିକ୍ଷା ଲାଭ ଈଶ୍ୱରଙ୍କର ସ୍ୱଭାବ ବିଷୟରେ କ'ଣ ଶିଖିଲେ ଆପଣ ଈଶ୍ୱରଙ୍କ ସାଥିରେ କେଉଁ ପ୍ରକାର ଲାଗି ରହିବା ଓ ଲାଗି ରହିବା ଦ୍ୱାରା ଆମର କେଉଁଟା ଫାଇଦା ହେଉଛି ଈଶ୍ୱରଙ୍କର ବିଷୟରେ ଆପଣମାନେ କ'ଣ ଶିକ୍ଷା ଲାଭ କଲେ ପୁଣି ଈଶ୍ୱରଙ୍କର ବିଷୟରେ ଈଶ୍ୱର କୃଷକ ପିତା ଦ୍ରାକ୍ଷା ସରି ଈଶ୍ୱର କୃଷକ ଯୀଶୁ ବାପା ଦ୍ରାକ୍ଷାଲତା ଆମେ ତାଙ୍କ ଶାଖା ଆମେ ଯଦି ପ୍ରଭୁଙ୍କ ଠାରେ ଲାଗିକି ଥିବା ବୋଲେ ଉତ୍ତମ ଫଳ ଫଳିପାରିବା ଅତି ସୁନ୍ଦର କଥା ଯେ ଈଶ୍ୱର କୃଷକ ଅଟନ୍ତି ସେ ଚାହାନ୍ତି ଆମମାନେ ଫଳ ଫଳ ଆମମାନଙ୍କୁ ଫଳ ଫଳେଇବା ହେଉଛି ତାଙ୍କର ଇଚ୍ଛା ଯେହେତୁ ସେ ଆମମାନଙ୍କୁ ପ୍ରେମ କରନ୍ତି ଭାଇ ଆପଣ କ'ଣ ଭାବୁଛନ୍ତି ଆପଣ ଈଶ୍ୱରଙ୍କ ବିଷୟରେ କ'ଣ ଶିକ୍ଷା ଲାଭ କଲେ ଗୋଟେ ବିଷୟ କୁହନ୍ତୁ ଏହି ଅଧିବେଶନରେ ମୁଁ ଈଶ୍ୱରଙ୍କ ବିଷୟରେ ଜାଣିଲି ଯେ ସେ ଆମ ସମସ୍ତଙ୍କ ଠାରୁ ଫଳ ଆଶା କରନ୍ତି ଏବଂ ସେ ସବୁ ପ୍ରକାର ଚେଷ୍ଟା କରନ୍ତି ସେ ଆମ ଡାଳ ଗୁଡ଼ିକୁ ପରିଷ୍କାର କରନ୍ତି ଆଉ ଯଦି ଆମେ ଫଳ ନ ଫଳିବା ଯଦି ଅଳସୁଆ ହେବା ନିଜ ବାଟରେ ଯଦି ଚାଲିଯିବା ପାପରେ ବୁଡ଼ି ରହିବା ତେବେ ସେ ଆମକୁ ଦଣ୍ଡ ଦେବେ ଆମକୁ କାଟି ପକାଇବେ ଆମେ ଦେଖୁଛୁ ଫଳ ଆମେ ନିଶ୍ଚିତ ଭାବେ ଫଳିବ ଯଦି ଆମେ ତାଙ୍କ ସହିତ ଲାଗିକରି ରହିବା ତ ଅତି ସୁନ୍ଦର କଥା ଈଶ୍ୱରଙ୍କ ଇଚ୍ଛା ଯେ ଆମମାନେ ଫଳ ଫଳିବା ତେ ମୁଁ ଅନୁରୋଧ କରେ ଏ ବିଷୟ ନେଇ ଅଳ୍ପ ସମୟ ଆମମାନଙ୍କର ଭଉଣୀ ପ୍ରାର୍ଥନା କରିବେ ଆମମାନଙ୍କୁ ଈଶ୍ୱରଙ୍କୁ ଆମେ ଧନ୍ୟବାଦ ଆମମାନେ ପ୍ରାର୍ଥନା କରିବୁ ପରମେଶ୍ୱର ପ୍ରଭୁ ଆମମାନଙ୍କୁ ତୁମେ ସୁନ୍ଦର ସମୟ ଦେଲ ସୁନ୍ଦର ବିଷୟଟି ଆଲୋଚନା କରିବା ପାଇଁ ଦେଲ ସେଥିପାଇଁ ଧନ୍ୟବାଦ ପ୍ରଭୁ ପିତା ପରମେଶ୍ୱର ତୁମଠାରେ ଲାଗିକି ଥିବୁ ପ୍ରଭୁ ସବୁବେଳେ ସବୁ ମୁହୂର୍ତ୍ତରେ ସେଥିପାଇଁ ତୁମେ ସାହାଯ୍ୟ କର ଓ ତୁମ ଫଳ ଫଳିବା ପାଇଁ ସାହାଯ୍ୟ କର ପ୍ରଭୁ ତୁମର ଗର୍ବ କରି କରି ବଞ୍ଚିବ ତୁମେ ସାହାଯ୍ୟ କର ପ୍ରତ୍ୟେକ ବିଷୟକୁ ତୁମ ହସ୍ତରେ ସମର୍ପଣ କର ପ୍ରାର୍ଥନା ଯୋଜନା ମାଗୁଛି ବାପା ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ।